ଲଭ୍ରେ ଧୋକା ଖାଇ 5 ବର୍ଷ ପୂର୍ବେ ଏଇ ବ୍ୟକ୍ତି ଜଣକ ମାନସିକ ଭାରସାମ୍ୟ ହରାଇ ଘରୁ କୁଆଡ଼େ ଚାଲି ଯାଇଥିଲେ। ବହୁତ ଖୋଜାଖୋଜି ପରେ ମଧ୍ୟ ତାକୁ ପରିବାର ଲୋକ ପାଇନଥିଲେ। କିନ୍ତୁ 5 ବର୍ଷ ପରେ ଯେତେବେଳେ ପରିବାର ଲୋକ ମା ବୈଷ୍ଣବୀ ଦେବୀ ମନ୍ଦିର ବୁଲିବାକୁ ଯାଉଛନ୍ତି, ସେହି ସମୟରେ ଗୋଟେ ମାନସିକ ଭାରସାମ୍ୟ ହରାଇଥିବା ବ୍ୟକ୍ତିକୁ ଦେଖୁଛନ୍ତି। ଦେଖିବା ପରେ ଭଉଣୀ ତା ଭାଇକୁ ଚିହ୍ନି ପାରୁଛି ଏବଂ ଭାଇ ଭଉଣୀର ଅପୂର୍ବ ମିଳନ ଆପଣ ଏ ଭିଡ଼ିଓରେ ନିଶ୍ଚିତ ଦେଖିପାରୁଥିବେ। କୌଣସି ବ୍ୟକ୍ତିକୁ ଝିଅମାନେ ଧୋକା ଦେବା ପୂର୍ବରୁ ଟିକେ ଭାବିବା ଦରକାର, ସିଏ ତମକୁ ହୃଦୟର ସହ ଭଲ ପାଉଛି ନା ଟାଇମ୍ ପାସ୍ କରୁଛି। ଯଦି ହୃଦୟର ସହ ଭଲ ପାଉଛି, ତେବେ ତାହେଲେ ଧୋକା ଦେବା କଥା ନୁହେଁ। ବ୍ୟକ୍ତି ଜଣକ ପରିବାରକୁ ଫେରି ପାଇଛି, ପରିବାର ଲୋକ ପିଲାଟିକୁ ଫେରି ପାଇଛନ୍ତି। ଏ ଭିଡ଼ିଓଟିକି ବହୁ ମାତ୍ରାରେ ସେୟାର କରନ୍ତୁ। ସମସ୍ତଙ୍କ ପାଖରେ ପହଞ୍ଚିବା ନିହାତି ଦରକାର, କାରଣ ଭାଇ ଭଉଣୀର ଅପୂର୍ବ ମିଳନ ଦେଖିଲା ପରେ ଯେତିକି ଖୁସି ଲାଗୁଛି, ଯେତେବେଳେ ସେ ଭାରସାମ୍ୟ ହରେଇକି ଚାଲି ଯାଇଥିଲେ, ସେଇ କଥା ଭାବିଲା ପରେ ବହୁତ ଦୁଃଖ ଲାଗେ। ଏ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ସମସ୍ତେ ଯେମିତି ସଚେତନ ହେଇଯିବେ ଆଉ ସାବଧାନ ହେଇଯିବେ।